Time pass passion. Bijay Mohanty Odia ଚଳଚ୍ଚିତ୍ର ଜଗତର ଉଜ୍ଜ୍ୱଳ ପାହାନ୍ତି। ନାୟକ ହେଉ କି ଖଳନାୟକ, ମଳିମଣ୍ଡିଆ ଗାଉଁଲି ହେଉ କି ଧବଧଉଳିଆ ସହରୀ, ହାସ୍ୟାଭିନୟ ହେଉ କି ଚରିତ୍ର ଅଭିନୟ, ଯେକୌଣସି ଚରିତ୍ରର ଅଭିନୟରେ ତାଙ୍କର ସମକକ୍ଷ କେହି ନାହାନ୍ତି। ବିଜୟ ମହାନ୍ତି। ବିଜୟ ମହାନ୍ତିଙ୍କର ସ୍ୱପ୍ନ ଥିଲା ଇଣ୍ଡିଆନ୍ ଏୟାରଫୋର୍ସରେ ଜଣେ ପାଇଲଟ ହେବେ, କିନ୍ତୁ ଭାଗ୍ୟ ଡାକୁଥିଲା ଅନ୍ୟ ଆଡ଼େ। ଦଶମ ଶ୍ରେଣୀରେ ପଢ଼ୁଥିଲା ବେଳେ ଜଣେ ଶିକ୍ଷକ ତାଙ୍କୁ ସ୍କୁଲର ବାର୍ଷିକ ଉତ୍ସବ ସୁଆଙ୍ଗରେ ଅଭିନୟ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ସେ ପ୍ରଥମେ ମନା କରିଦେଇଥିଲେ। କିନ୍ତୁ ରାଜ କପୁରଙ୍କ ସେହି ପ୍ରସିଦ୍ଧ ଫିଲ୍ମ "ଜିସ୍ ଦେଶ ମେ ଗଙ୍ଗା ବେହତି ହୈ" ଦେଖିବା ପରେ ଏବଂ ସେଥିରେ ପଦ୍ମିନୀଙ୍କ ଯାଦୁକରୀ ଅଭିନୟ ଦେଖିବା ପରେ ତାଙ୍କ ଭିତରେ ଅଭିନୟର ଜିଦ୍ ବଢ଼ିଲା। ତେଣୁ ସେ ସୁଆଙ୍ଗରେ ଅଭିନୟ କରିବାକୁ ରାଜି ହେଇଗଲେ। ରାଜି ସିନା ହେଇଗଲେ, କିନ୍ତୁ ଯାହା ଘଟିଲା ବହୁଦିନ ଧରି ତାହା ତାଙ୍କ ପାଇଁ ଏକ ଲଜ୍ଜାକର ଘଟଣା ହୋଇ ରହିଲା। ଡ୍ରାମାରେ ଖଣ୍ଡେ ଗାମୁଛା ପିନ୍ଧି ସେ ଅଭିନୟ କରୁଥିଲେ ଓ ହଠାତ୍ ଗଣ୍ଠି ଫିଟିଯାଇ ତଳେ ଖସି ପଡ଼ିଲା। ଏଣେ ଅଣ୍ଡରୱେୟାର ଯେ ପିନ୍ଧି ନଥିଲେ, ବାସ୍, କ'ଣ ହେଇଥିବ ଆପଣମାନେ ଭାବନ୍ତୁ। ସ୍କୁଲର ଶହ ଶହ ପିଲା, ଶିକ୍ଷକ, ଅଭିଭାବକ, ପୁଣି ସବୁଠୁ ବଡ଼ କଥା ହେଲା ଦର୍ଶକଙ୍କ ଭିତରେ ଥିଲେ ପାଖ ଗାର୍ଲସ ହାଇସ୍କୁଲର ଝିଅମାନେ। କୌଣସି ମତେ ଡିଆଁ ମାରି ଷ୍ଟେଜରୁ ପାର ହେଇଗଲେ ସିନା, ତାପର 1.5 ମାସ ଧରି ସେ ସ୍କୁଲ ଯିବାକୁ ଆଉ ସାହସ ଜୁଟାଇ ପାରିନଥିଲେ। ଅଭିନୟକୁ ତାପରେ ଦୂରୁ ଜୁହାର କରିଦେଇଥିଲେ ବିଜୟ। କିନ୍ତୁ ଯାହା ବିଧି ନିର୍ଦ୍ଦିଷ୍ଟ, ତାକୁ ବା କିଏ ରୋକିପାରିବ? 1969 ମସିହାରେ ଏମ୍ପିସି କଲେଜରେ ପଢ଼ୁଥିଲା ବେଳେ ତାଙ୍କ ଅଭିନୟ ଜୀବନରେ ଆସିଲା ସେଇ ଟର୍ଣ୍ଣିଂ ପଏଣ୍ଟ। କଲେଜ ଡ୍ରାମାରେ ଯାଦୁକରେ ଅଭିନୟ କରି ସେ ହେଲେ ସେଥର ବେଷ୍ଟ ଆକ୍ଟର। ତାପରେ ସେ ଅଭିନୟର ପରିଧି ଭିତରକୁ ଜୋସ୍ ଆଉ ହୋସ୍ର ସହିତ ପାଦ ବଢ଼ାଇଲେ। 1977 ମସିହାରେ ଚିଲିକା ତୀରେ ଚଳଚ୍ଚିତ୍ରରୁ ସେ ଆରମ୍ଭ କରିଥିଲେ ତାଙ୍କ ଅଭିନୟ ବୃତ୍ତି। ଆଜି 300ରୁ ଅଧିକ ଓଡ଼ିଆ ସିନେମାରେ ସେ ଛାଡ଼ି ଯାଇଛନ୍ତି ଅକଳନ କଳାର ସ୍ୱାକ୍ଷର। କେବଳ ଓଡ଼ିଆ ନୁହେଁ, 40ରୁ ଅଧିକ ବଙ୍ଗଳା ସିନେମା, ଦୁଇଟି ଦକ୍ଷିଣ ଭାରତୀୟ ଓ ଗୋଟେ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି ସଫଳତାର ସହିତ। ଅଭିନୟ ପାଇଁ ଛଅ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ସମ୍ମାନ, ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ତ କେବଳ ଆନୁଷ୍ଠାନିକ ସ୍ୱୀକୃତି ମାତ୍ର। ଅସଲ ସ୍ୱୀକୃତି ତ କୋଟି କୋଟି କଳାପ୍ରେମୀ ଓଡ଼ିଆଙ୍କ ପ୍ରାଣରେ, ହୃଦୟରେ, ମନର କାନ୍ଥରେ ଟଙ୍ଗା ହୋଇଛି ତାଙ୍କ ପାଇଁ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା ବିଜୟଙ୍କର। ତେଣୁ ସେ ନାଇଟ୍ କଲେଜରେ ପାଠ ପଢ଼ୁଥିଲେ। ସେତେବେଳେ କେତେଜଣ ବନ୍ଧୁଙ୍କ ସହାୟତାରେ ସେ ବାରିପଦାର ଏକମାତ୍ର ପ୍ରେକ୍ଷାଳୟ ସେବା ସଂଘ ହଲରେ ବିଭିନ୍ନ ନାଟକରେ ଅଭିନୟ କରିବା ଆରମ୍ଭ କରିଥିଲେ। ସେହି ଆତ୍ମବିଶ୍ୱାସ ତାଙ୍କୁ ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିବାକୁ ସ୍ୱପ୍ନ ଦେଖାଇଥିଲା। ସେତେବେଳେ ଯାଏ କଟକ ଦେଖିନଥିବା ବିଜୟ ଇଣ୍ଟରଭ୍ୟୁ ଦେବାକୁ କିନ୍ତୁ ଚାଲି ଯାଇଥିଲେ ଦିଲ୍ଲୀ ଓ ସେଠି 270 ଜଣ ଉଚ୍ଚବର୍ଗର ପ୍ରତିଦ୍ୱନ୍ଦ୍ୱୀ ଦେଖି ଘାବରେଇ ଯାଇଥିଲେ। 24 ଜଣ ପରୀକ୍ଷକଙ୍କୁ ସାମ୍ନାରେ ଦେଖି ସେ ଆହୁରି ନର୍ଭସ। ହିନ୍ଦୀ ଓ ଇଂରାଜୀରେ ଘନ ଘନ ପ୍ରଶ୍ନବାଣକୁ ସେ ଚୁପଚାପ ଛିଡ଼ା ହେଇ ସହିଥିଲେ। ଠିକ୍ ସେତିକି ବେଳେ କେହି ଜଣେ ବିଚାରକ କହିଥିଲେ, "अरे, कुछ करके दिखाओ।" ବିଜୟ ସଂକ୍ଷେପରେ ଦେଖାଇଥିଲେ ନିଜ ପ୍ରତିଭା ଓ ମନ ଦୁଃଖରେ ଫେରି ଆସିଥିଲେ ବାରିପଦା। ମାତ୍ର ସେ ଜାଣିନଥିଲେ, ତାଙ୍କ ପଛେ ପଛେ ଆସୁଥିଲା ତାଙ୍କ ପ୍ରତିଭାର ଅଦୃଶ୍ୟ ପୃଷ୍ଠପୋଷକ ଜଣକ। ହଁ, କିଛି ଦିନ ପରେ ଚିଠି ପାଇଲେ ସେ, ଯେଉଁଥିରେ ଲେଖାଥିଲା ଶୀର୍ଷ ଛଅ ଜଣଙ୍କ ଭିତରେ ସେ ସ୍ଥାନ ପାଇଛନ୍ତି। ତାଙ୍କର ପଢ଼ାସାଥୀମାନେ କିଏ ଥିଲେ ଜାଣନ୍ତି? ଓମ୍ ପୁରୀ, ରାଜ ବବ୍ବର, ନସିରୁଦ୍ଦିନ ଶାହଙ୍କ ଭଳି ବଲିଉଡ ସୁପରଷ୍ଟାର ମାନେ। ପାଠପଢ଼ା ପରେ ସେମାନେ ବିଜୟଙ୍କୁ ମୁମ୍ବାଇରେ ଭାଗ୍ୟ ପରୀକ୍ଷା କରିବାକୁ ମଧ୍ୟ ଉସ୍କାଇଥିଲେ। ହେଲେ ଆର୍ଥିକ ଦୁସ୍ଥିତି ବିଜୟଙ୍କ ଅସୀମ ପ୍ରତିଭାକୁ ଓଲିଉଡରେ ହିଁ ସୀମିତ ରଖିଥିଲା। ନହେଲେ ଆଜି ଆମେ ବଲିଉଡର ଜଣେ ସୁପରଷ୍ଟାର ଭାବେ ବିଜୟଙ୍କ ପାଇଁ ଉତ୍ସବ ମନାଉଥାନ୍ତେ। ସେଦିନ ସ୍କୁଲରେ ଗାମୁଛା ଖସି ଯାଇଥିବା ସେହି ହତଭମ୍ବ ବାଳକ ବିଜୟ ମହାନ୍ତି ଦିନେ ପୁଣି ହେଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ବିଭାଗର ମୁଖ୍ୟ। ଶତାଧିକ ମଞ୍ଚ ନାଟକ, ସିନେମା, ସିରିଏଲରେ ଅଭିନୟ କରି ଦର୍ଶକଙ୍କୁ ନିର୍ଭେଜାଲ କଳାତ୍ମକତାର ଉତ୍କର୍ଷ ଯାଚିଥିବା ବିଜୟ ମହାନ୍ତି ନିଃସନ୍ଦେହରେ ଓଡ଼ିଆ କଳା ଜଗତର ଜଣେ କିମ୍ବଦନ୍ତୀ ପୁରୁଷ। ତମେ ମତେ ଠିକ ଏମିତି ଭଲ ପାଉଥାଅ, ତାହେଲେ ମତେ କୋଉ ଦୁଃଖ ଛୁଇଁ ପାରିବନି। କେବଳ ବାପାଙ୍କ ପାଇଁ ମୁଁ ଏ ଘର ଛାଡ଼ି ଯାଇପାରୁନି। ତମ ଉପରେ ଏତେ ଅତ୍ୟାଚାର ହଉଛି, ମୁଁ ଜାଣିବି ଚୁପ୍ ରହୁଛି। ଚାହିଁଲେ ମୁଁ କଣ ପାରନ୍ତିନି ଗୋଟେ ଛୋଟିଆ ଘର? ନା, ଏମିତି କଥା ତମେ କେବେ ବି ମନକୁ ଆଣିବନି। 8 ଏପ୍ରିଲ 1950 ମସିହାରେ କେନ୍ଦ୍ରାପଡ଼ାର ପାଣ୍ଡିରିରେ ଜନ୍ମିତ ବିଜୟ ମହାନ୍ତି ବାରିପଦାରେ କାଟିଥିଲେ ତାଙ୍କର ଶୈଶବ ଓ କୈଶୋର। 1977ରେ ତାଙ୍କ ଅଭିନୀତ ପ୍ରଥମ ସିନେମା ଚିଲିକାତିରେ ପାଇଥିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ଚକା ଭଉଁରୀ, ଚକା ଆଖି ସବୁ ଦେଖୁଛି, ଜଗା ହାତରେ ପଘା, ଗୋଟିଏ ମଣିଷ ଗୋଟିଏ ଜଗା, କି ହେବ ଶୁଆ ପୋଷିଲେ, ଭାଇ ହେଲା ଭଗାରୀ, ସୁନା ପଞ୍ଜୁରୀ ଭଳି 300ରୁ ଅଧିକ ଚଳଚ୍ଚିତ୍ର ତାଙ୍କ ମନ୍ତ୍ରମୁଗ୍ଧକାରୀ ଅଭିନୟର ଗୁଣଗାନ କରେ। ପ୍ରସିଦ୍ଧ ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ପରଦା ସାଥୀରୁ ଜୀବନ ସାଥୀ ରୂପେ ବାଛିଥିବା ବିଜୟ ମହାନ୍ତି ଜିଇଥିଲେ କଳାର ଗୋଟେ ପାରିବାରିକ ମାହୋଲରେ। ଆଜି ସେ ଆମ ଗହଣରେ ସଶରୀରେ ନାହାନ୍ତି ସତ, ହେଲେ ନିଜ ଭୁଲକୁ ଦେଖି କାଳେ ନିଜେ ହତୋତ୍ସାହିତ ହେଇଯିବେ ବୋଲି ଯିଏ କେବେ ନିଜ ଅଭିନୀତ ଚଳଚ୍ଚିତ୍ର ଦେଖିବାକୁ ପ୍ରେକ୍ଷାଳୟକୁ ଯାଆନ୍ତି ନାହିଁ, ସେଭଳି ସଚେତନ ଅଭିନେତା ଦର୍ଶକର ଦୁକଦୁକିରେ ଘର କରିବେନି ତ କରିବେ କେଉଁଠି? କୋଟି କୋଟି କଳାଭୁକ୍ ଓଡ଼ିଆଙ୍କ ହୃଦୟରେ ସ୍ପନ୍ଦନ ହୋଇ ବିଜୟ ମହାନ୍ତି ଜି ରହିବେ ଚିରକାଳ।